ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଆର କିଚେନ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଆମ ଓଡ଼ିଆ ଘରେ କେମିତି ଭୋଜି ଭାତରେ ଆମ୍ବୁଲ ଖଟା ତିଆରି ହୁଏ, ସେହି ରେସିପିଟା ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରେସିପିଟା ଆମେ ସେୟାର କରିବା ଚାଲନ୍ତୁ ନା, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ରେସିପିରେ ଲାଗିଥିବା ଇନଗ୍ରେଡିଏଣ୍ଟସ୍ ମୁଁ ଲେଖିଦେଉଛି, ଆପଣମାନେ ପଢି ନିଅନ୍ତୁ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଇ ଦେଖନ୍ତୁ, କିଛି ଶୁଖିଲା ଆମ୍ବୁଲକୁ ମୁଁ ଅଧଘଣ୍ଟା ଆଗରୁ ଗରମ ପାଣିରେ ଭିଜେଇକି ରଖିଛି, କିଛି ଗୋଟା ରଖିଛି, ଆଉ କିଛି କି ଛୋଟ ଛୋଟ କରି ଛିଣ୍ଡେଇ ନେଇଛି। ଏହିପରି ଭାବରେ ଦେଖନ୍ତୁ, 4 ମିଡିୟମ ସାଇଜ୍ ଟମାଟୋକୁ ମୁଁ ଏହିପରି ଭାବରେ ପେଷ୍ଟ ବନେଇ ନେଇଛି। ମୁଁ ଏଠି 300 ଗ୍ରାମ ଗୁଡ଼ ନେଇଛି, ଆପଣ ଯଦି ଗୁଡ଼ ପସନ୍ଦ ନ କରନ୍ତି ଚିନି ମଧ୍ୟ ଏମିତି ଦେଇପାରିବେ। ଏଠି ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଭୃଷଙ୍ଗ ପତ୍ର ନେଇଛି, ଚିଲି ପାଉଡ଼ର ନେଇଛି, ଏଠି ଅଦା ରସୁଣର ପେଷ୍ଟ ନେଇଛି, ସୋରିଷ ତେଲ ନେଇଛି, ଜୁଆଣି ଗୁଣ୍ଡ ଏଠି 1 ଚାମଚ ନେଇଛି, ମେଥି ଗୁଣ୍ଡ 1 ଚାମଚ ନେଇଛି, ଜିରା ଆଉ ଧନିଆର ଗୁଣ୍ଡ 1 ଚାମଚ ନେଇଛି। ଏଠି ଦହି ମୁଁ ଗୋଟେ ଛୋଟ ବାଉଲରେ ନେଇଛି। ଦେଖନ୍ତୁ ଷ୍ଟେପ୍ ଦେଖିନେବା, ପ୍ୟାନ୍ଟାକୁ ଗରମ କରିବା ପାଇଁ ରଖିଦେବା। ଗରମ ହେବା ମାତ୍ରେ ସେଥିରେ ଆମେ ସୋରିଷ ତେଲ କିଛି ଦେଇଦେବା, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଯାଇଛି, ଆମେ ଭୃଷଙ୍ଗ ପତ୍ର ପକେଇ ନେବା, ଅଦା ରସୁଣର ପେଷ୍ଟ ଦେବା। ଏଠି ଆମେ ପିଆଜର ପେଷ୍ଟ ୟୁଜ୍ କରିବା ନାହିଁ, ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ପିଆଜ ବିଲକୁଲ ୟୁଜ୍ ହେବନି, ଆପଣମାନେ ପିଆଜ ପକେଇବେନି। ହଳଦୀ ଗୁଣ୍ଡ ପକେଇ ନେବା, ହଳଦୀ ଗୁଣ୍ଡ ଏଠି 1 ଚାମଚ ପକେଇଛି, ସ୍ୱାଦ ଅନୁସାରେ ଲୁଣ ପକେଇଛି। ଏହାକୁ ଦେଖନ୍ତୁ ଭଲ ଭାବରେ ଆମର ଅଦା ରସୁଣ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଅଦା ରସୁଣ ଆମ ଟିକେ ହେଇଯାଇଥିଲାନି, ସେଥିରେ ଆମେ ଯେଉଁ ଆମ୍ବୁଲ ଭେଦେଇଥିଲେ ତାକୁ ପକେଇ ନେବା। ସେ ପାଣି ଆମେ ଫୋପାଡ଼ି ଦେବା, ସେ ପାଣି ୟୁଜ୍ କରିବାନି, ଯେହେତୁ ଆମେ ଲୁଣ ପାଣିଟାକୁ ଆମେ ଫୋପାଡ଼ି ଦେଉଛନ୍ତି। ଆମ୍ବୁଲର ଯେଉଁ ଲୁଣ ଅଂଶଟା ଥାଏ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି 3-4 ମିନିଟ ଆମେ ଗୋଳେଇ ଚାଲିବା ଏହିପରି ଭାବରେ। ଏବେ ଆମେ ଦହି ଯେଉଁ ରଖିଥିଲେ ପକେଇ ନେବା, ଦହି ପକେଇ ଏହାକୁ ଏଗେନ୍ ଗୋଳେଇ ଚାଲିବା। 2-3 ମିନିଟ ଆମେ ଏହାକୁ ଗୋଳେଇବା। ଏବେ ଜିରା ଆଉ ଧନିଆର ଗୁଣ୍ଡ ପକେଇ ନେବା, ଟମାଟୋ ପେଷ୍ଟ ଯେଉଁ ବନେଇଥିଲେ ତାକୁ ପକେଇ ନେବା, ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏବେ କଭର ଦେଇଦେବା, କଭର ଦେଇ ଦେଇ 5 ମିନିଟ ଛାଡ଼ି ନେବା ଲୋ ଫ୍ଲେମ୍ରେ। 5 ମିନିଟ ହେଇଯାଇଛି, ଏହାକୁ କଭର କାଢ଼ି ଆଉ ଟିକେ ଗୋଳେଇ ନେବା। ଏହିପରି ଭାବରେ 2-3 ଥର ଆପଣ କଭର ଦେବେ ଆଉ କାଢ଼ିବେ, ଯେପର୍ଯ୍ୟନ୍ତ ଆମ ଟମାଟୋଟା ଭଲ ଭାବରେ କଷି ହେଇନି ସେପର୍ଯ୍ୟନ୍ତ ଆମେ କଭର ଦେଉଥିବା ଆମେ କାଢ଼ୁଥିବା। ଏବେ ଲଙ୍କା ଗୁଣ୍ଡ ପକେଇ ନେବା, ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ଚାଲିବା। ପକେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଏବେ କଭର ଦେଇଦେବା, ଏଠି 2-3 ମିନିଟ ଛାଡ଼ି ନେବା। 2-3 ମିନିଟ ହେଇଯାଇଛି, ଦେଖନ୍ତୁ ଆଉ ଥରେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ ଆମର ମସଲା ତ ହେଇଆସିଲାଣି, ସେଥିରେ ଆମେ ଏବେ ଗୁଡ଼ ପକେଇ ନେବା। ଗୁଡ଼ ପକେଇ ଏହାକୁ ଟିକେ ଗୋଳେଇ ନେବା, ଏଠି 2 ବାଉଲ୍ ପାଣି ଦେଇଦେବା। 2 ବାଉଲ୍ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି 5-7 ମିନିଟ ଛାଡ଼ିଦେବା କଭର କରିକି ବଏଲ୍ ହେବା ପାଇଁ। ଦେଖନ୍ତୁ 5-7 ମିନିଟ ହେଇଯାଇଛି, ଆମ୍ବୁଲ ଆମର ସିଝି ମଧ୍ୟ ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା, ଯେଉଁ ମେଥି ଗୁଣ୍ଡ କରିଥିଲେ ଆମେ ତାକୁ ପକେଇ ନେବା। ଏବେ ଜୁଆଣି ଗୁଣ୍ଡ ପକେଇ ନେବା, ଏଠି ସୋରିଷ ତେଲ ଆମେ ଦେଇଦେବା। ସୋରିଷ ତେଲ ଟିକେ ଅଧିକା ଦେବେ, ଯେହେତୁ ଆମେ 15 ଦିନ ରଖିବା ଫ୍ରିଜ୍ରେ, ତ ସୋରିଷ ତେଲ ଅଧିକା ଦେଲେ ଏଇଟା ଖରାପ ହେବ ନାହିଁ। ଦେଖନ୍ତୁ ଆମର ଆମ୍ବୁଲ ଖଟା ତ ରେଡି ହେଇଗଲା, ଦେଖନ୍ତୁ କେତେ ୟମି ଦେଖାଯାଉଛି, ଟେଷ୍ଟ ମଧ୍ୟ ସେତେ ୟମି ଅଛି। ଆଜିର ମୋର ଏଇ ଭୋଜି ଷ୍ଟାଇଲ ଆମ୍ବୁଲ ଖଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଆମ୍ବୁଲ ଖଟା ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସଙ୍କ ସାଙ୍ଗରେ ସେୟାର କରନ୍ତୁ। ରେସିପିର ଲିଙ୍କକୁ ଆପଣମାନେ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ, ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିପାରିବେ, ଆପଣମାନଙ୍କ ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ଆପଣ ଏଇ ଆମ୍ବୁଲ ରେସିପିକୁ ଏନ୍ଜୟ କରନ୍ତୁ, ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। କିପ୍ ସପୋର୍ଟିଂ, ଥ୍ୟାଙ୍କସ୍ ଫର୍ ୱାଚିଂ, ହ୍ୟାପି କୁକିଙ୍ଗ।